नमस्कार, प्रेरणा को स्वागत करुछी मु स्निग्धा। कर्म ही भगवान। निस्वार्थपर मनोभाव रखी उचित कर्म करी चलिले सफलतार शिखर छुईबा सहज होइजाए। जीवनर रंगमंच रे मनीष निज कर्म बळरे अनेक समस्या, समालोचना और प्रशंसा को सामना करिथाय। सत हेले ए सब सत्वे निज लक्ष्य पथरे पहुँचबारे मिलिथाए अपार आनंद। प्रेरणार आज अध्याय देखिबा सेमिति जने निष्ठापर मनोभाव और कर्म बळरे बळियान नारी कहानी जेकि सृष्टि करिछंती स्वतंत्र परिचय। जीवनर नाटकीय मोड़े केतेबेले जे काहाकु केउ भूमिकारे देखिबाकु मिलिबो ताहा मणिषर कल्पना बाहरे। एपरी निजर साधना एवं आध्यात्मिक चिंता और चेतना बळरे निजर स्वतंत्र परिचय सृष्टि करि पारिछंती डाक्टर निरुपमा मिश्र। ଶିଶୁମାନଙ୍କ ଶୈକ୍ଷିକ ଓ ବୌଦ୍ଧିକ ବିକାଶକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପିଲାରୁ ବୟସ୍କଙ୍କ ମଧ୍ୟରେ ସେ ନିରୁ ନାନୀ ଭାବେ ପରିଚିତ ହୋଇପାରିଛନ୍ତି। ଆତ୍ମଚିନ୍ତନ ଓ ଆଧ୍ୟାତ୍ମିକ ଚେତନା ହିଁ ନିରୁପମାଙ୍କ ଜୀବନର ମୂଳ ଲକ୍ଷ୍ୟ, ଆଉ ତାହା ହିଁ ତାଙ୍କ ସଫଳତାର ମୂଳ ମନ୍ତ୍ର। ଶିକ୍ଷା ଆମର ମୌଳିକ ଅଧିକାର, ଶିକ୍ଷାର ବିକାଶ ଅର୍ଥାତ୍ ଭବିଷ୍ୟତର ବିକାଶ। ତେବେ ଶିକ୍ଷାଦାନରେ ଶୃଙ୍ଖଳା ହିଁ ଆଦର୍ଶ ଭବିଷ୍ୟତର ପରିଚୟ ଦେଇଥାଏ। ଆଉ ଯଦି ଈଶ୍ୱରଙ୍କଠାରେ ସମର୍ପଣ ଭାବ ରଖି କାର୍ଯ୍ୟ କରାଯାଏ ତେବେ ସଫଳ ହେବାର ରାସ୍ତା ମଧ୍ୟ ସହଜ ହୋଇଯାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ନିରୁପମା। ଏହି ଶିକ୍ଷାନୁଷ୍ଠାନ ହେଉଛି ନିରୁପମାଙ୍କ ମାନସ ସନ୍ତାନ। ଶିକ୍ଷା ପ୍ରାଧାନ୍ୟ ଯୁଗରେ ଏକ ମହତ୍ ଉଦ୍ଦେଶ୍ୟ ରଖି ଗଢ଼ି ଉଠିଥିବା ଏହି ବିଦ୍ୟାଳୟର ପରମ୍ପରା ଟିକେ ନିଆରା। ଶ୍ରୀମା ଅରବିନ୍ଦ ପଦାରବିନ୍ଦରେ ସମର୍ପଣ ହୋଇ ପ୍ରତିଷ୍ଠା କରିଥିବା ଏହି ସ୍କୁଲର ମାପଦଣ୍ଡ ହେଉଛି ଶୃଙ୍ଖଳା, ଯାହାକୁ ବେଶ୍ ଗଭୀରତାର ସହ ଗ୍ରହଣ କରିଛନ୍ତି ନିରୁପମା। ପାଠପଢ଼ା ସହ ସମାଜରେ ଜଣେ ଜଣେ ଆଦର୍ଶ ମଣିଷ ଗଢ଼ି ତୋଳିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ବିନା ସ୍ୱାର୍ଥରେ ସ୍ୱଳ୍ପ ଅର୍ଥ ଓ ପାରିଶ୍ରମିକରେ ଶିକ୍ଷାଦାନ କରିବା ହେଉଛି ଏହି ଶିକ୍ଷାନୁଷ୍ଠାନର ସ୍ୱତନ୍ତ୍ରତା। ଆମ ସ୍କୁଲ ବହୁତ ଭଲ, ଆମ ସ୍କୁଲର ପରିବେଶ ବି ବହୁତ ଭଲ। ଆମ ଅପଭ୍ରୟମାନେ ଆମକୁ ଶିକ୍ଷା ଦିଅନ୍ତି କି ଆମେ ସବୁବେଳେ ଭଲ ମଣିଷ, ଭଲ ପାଠ ପଢ଼ିକି ଦେଶର ନାଁ ରଖିବୁ ଓ ବାପା ମାଆଙ୍କର ସମ୍ମାନ ରକ୍ଷା କରିବୁ। ପିଲାମାନଙ୍କ ରୂପାନ୍ତର ଆମର ଲକ୍ଷ୍ୟ। ପିଲାମାନେ ଗୋଟେ ଭଲ ମଣିଷ ହେବା ପାଇଁ ତାଙ୍କୁ କେମିତି ପୂର୍ଣ୍ଣତା ଶିକ୍ଷା ଦିଆଯିବ ସେଥିପାଇଁ ଆମେ ବହୁ ପ୍ରଚେଷ୍ଟା କରୁ। ସବୁ ସହକର୍ମୀ ମଧ୍ୟ ପିଲାମାନଙ୍କର ଦାୟିତ୍ୱରେ ନିଅନ୍ତି। ଭବିଷ୍ୟତରେ ଗୋଟିଏ ଭଲ ଦେଶପ୍ରେମୀ, ଜଣେ ଭଲ ସଂସ୍କୃତି ସମ୍ପନ୍ନ ଏବଂ ଭଲ ମଣିଷକୁ ଭଲ ପାଉଥିବାର ମଣିଷଟିଏ ହେବାର ସ୍ୱତନ୍ତ୍ର ପ୍ରକ୍ରିୟା ଜାରି ରହିଛି। ଏଇଥିପାଇଁ ଏହା ହେଉଛି ସାଧାରଣ ସ୍କୁଲଠୁ ଭିନ୍ନ। ଆମର ଲକ୍ଷ୍ୟ ହେଲା ଏଠି ମାଆଙ୍କୁ ଧରିକି ଗୋଟେ ପିଲା ଏଠି ନୂଆ ଧାରାରେ ଏଠି ଗଢ଼ା ହେବ, ଭଲ ମଣିଷଟିଏ ହେବ, ଆଉ ଭଗବାନଙ୍କୁ ନିଜର ସର୍ବସ୍ୱ କରି ସେ ବଞ୍ଚିବ, ଆଉ କିଛି ନାହିଁ ତା'ର। ତେଣୁ ଏଇ ଧାରାରେ ଆମେ ଗୋଟେ ଅନୁଷ୍ଠାନଟିଏ କରିଛୁ, ଆଉ ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଯେତେ ମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ମାନେ ଏଠି ସବୁ ପ୍ରକାର ଶିକ୍ଷା, ଶାରୀରିକ ଆଉ ଅଲଗା ସ୍କୁଲରେ ବର୍ତ୍ତମାନ ଚାଲିଛି କ'ଣ ମାନସିକ ଶିକ୍ଷାଟା ଚାଲିଛି, ବର୍ତ୍ତମାନ ଜେନେରାଲ ସ୍କୁଲରେ ମାନସିକ ଶିକ୍ଷା ଚାଲିଛି, କିନ୍ତୁ ଆମ ସ୍କୁଲ କ'ଣ ଆମର ଶାରୀରିକ ଶିକ୍ଷା ଅଛି, ପ୍ରାଣୀଙ୍କ ଶିକ୍ଷା ଅଛି, ମାନସିକ ଶିକ୍ଷା ଅଛି, ତା ସହିତ ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷା ବି ଅଛି। ଶିକ୍ଷା ହିଁ ଭବିଷ୍ୟତର ମୂଳଦୁଆ, ତେଣୁ ଛୋଟବେଳୁ ହିଁ ଆଦର୍ଶ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ନିରୁପମା ମିଶ୍ର। ପାଠପଢ଼ା ସାଙ୍ଗକୁ ଖେଳକୁଦ ଓ ନାଚଗୀତ ଜରିଆରେ
ପିଲାମାନଙ୍କ ଶୈକ୍ଷିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇଛି ନିରୁପମାଙ୍କ ଚାଟଶାଳୀ। ସେଇଥିପାଇଁ ତ ସେ ପିଲାରୁ ବୟସ୍କଙ୍କ ପର୍ଯ୍ୟନ୍ତ ନିରୁ ନାନୀ ଭାବେ ବେଶ ପରିଚିତ। ଶିକ୍ଷା ହେଉଛି ଭବିଷ୍ୟତର ମୂଳଦୁଆ, ତେଣୁ ଛୋଟବେଳୁ ହିଁ ପିଲାଙ୍କ ମୂଳଦୁଆ ସୁଦୃଢ଼ କରିବାକୁ ପଣ କରିଛନ୍ତି ନିରୁପମା। ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଉଭୟ ଶୈକ୍ଷିକ ଓ ବୌଦ୍ଧିକ ଶିକ୍ଷାର ବିକାଶ କରିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମୌଳିକତା। ପିଲାମାନଙ୍କୁ ଖାଲି ଯେ ପାଠ ପଢ଼ାଇବେ ତା ନୁହେଁ, ବରଂ ବିଭିନ୍ନ ସମୟରେ ନାଚ, ଗୀତ ଓ ବାର୍ଷିକ ଉତ୍ସବ ଭଳି ଏକାଧିକ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କ ଅନ୍ତର୍ନିହିତ କଳାକୁ ପ୍ରସ୍ଫୁଟିତ କରାଇବାରେ ନିରୁପମାଙ୍କର ବଡ଼ ଭୂମିକା ରହିଛି। ବନ୍ଧୁତ୍ୱ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପାଠ ପଢ଼ାଇବା ସହ ବିଦ୍ୟାର୍ଥୀଙ୍କଠାରୁ ଶିକ୍ଷୟତ୍ରୀଙ୍କ ପର୍ଯ୍ୟନ୍ତ ସଭିଙ୍କ ପାଖରେ ସେ ନିରୁ ନାନୀ ଭାବେ ଆପଣାର ହୋଇପାରିଛନ୍ତି। ବେଳେବେଳେ ନାନୀ ଆସିକି ଆମର ସୁବିଧା ଅସୁବିଧା ବୁଝନ୍ତି ଓ ଆମର କିଛି ଦେହ ଖରାପ ହେଲେ ଆମକୁ ଔଷଧ ବି ଏଠାରେ ଦିଆଯାଏ। ପାଠପଢ଼ା ସହିତ ଆମର ସମାଜର ଚାଲିଚଳନ ଓ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦିଆଯାଏ। ଆମର ଫଙ୍କସନ୍ ଟାଇମ୍ରେ ଆମ ନାଚ ଗୀତ ଖେଳରେ ଆମେ ଭାଗ ନ ନେଲେ ବି ଆମକୁ କୁହନ୍ତି ଭାଗ ନିଅନ୍ତୁ। ଆଉ ଯେଉଁ ଆମେ ପିକନିକ୍ ଗଲେ ବି ପିକନିକ୍ ଯାଉ। ଏଥିରେ ସବୁ ସୁବିଧା ହେଉଛି। ନାନୀ ଯେତେବେଳେ ଆସନ୍ତି ଆମକୁ ସାମାଜିକ ଶିକ୍ଷା ଦିଅନ୍ତି। ଯେତେବେଳେ ମୋର ପ୍ରଥମ ସାକ୍ଷାତକାର ନାନୀଙ୍କ ସହ ହୋଇଥିଲା ସେହି ସମୟରେ ନାନୀ ମୋତେ ମୋର କ୍ୱାଲିଫିକେସନ୍ ବିଷୟରେ ପଚାରିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ ତାଙ୍କର ଥିଲା ଯେ ଘରେ ସମସ୍ତେ ଭଲ ଅଛନ୍ତି। ମୋତେ ସେଇଠି ଗୋଟିଏ ଜିନିଷ ଅନୁଭବ ହୋଇଥିଲା ଯେ ମୋର ମାଆ କିମ୍ବା ମୋର ଜଣେ ବଡ଼ ଭଉଣୀ ପଚାରିଲା ଭଳି ଯେ ଘରେ ସମସ୍ତେ ଭଲ ଅଛନ୍ତି କି ନାହିଁ। ଆମେ ଅଲଗା ଜାଗାରେ ବହୁତ ଆଗରୁ ଅଲଗା କୌଣସି ନା କୌଣସି ଜାଗାରେ କାମ କରିଛୁ, କିନ୍ତୁ ସେଇଠାରେ ସେତେବେଳେ ଫିଲ୍ ହୁଏନି ଯେ ଗୋଟେ ମାଆ କହୁଛି କିମ୍ବା ଗୋଟେ ଭାଇ କହୁଛି ଏ ପ୍ରଶ୍ନଟି ପଚାରୁଛି। ସେଇଟା ବହୁତ ମୋତେ ଖୁସି ଦେଇଥିଲା ଏବଂ ବହୁତ ଆଗ୍ରହର ସହିତ ମୁଁ ଆସିଥିଲି। ଛୋଟ ଛୋଟ ପିଲାମାନଙ୍କ ଭିତରେ ସମୟ ବିତି ଯାଉଥିଲା। ଖାଲି ଯେ ପାଠ ପଢ଼ିବ ତା ନୁହଁ, ସେ ମୋତେ ପ୍ରକୃତି ସହିତ ବି ଆଇଡେଣ୍ଟିଫାଏଡ଼୍ ହେବ, ପ୍ରକୃତିରୁ କିଛି ଶିଖିବ କି ନିଜେ କିଛି ଲେଖିବ, ନିଜେ କିଛି ମାନେ ଇଏ କରିବ, ତା ଭିତରେ ନିଜେ ମାନେ ତା ଭିତରେ ଯେଉଁ କ୍ରିଏଟିଭିଟିଟା ଅଛି ପିଲା ଭିତରେ ବହୁତ କିଛି ଅଛି, ଆମେ ଖାଲି ତାକୁ ଟିକିଏ ଗାଇଡ଼୍ କରିବା କଥା। ଏଠି ଯେତେବେଳେ 8 କ୍ଲାସ୍ ପିଲା ଯାଆନ୍ତି 9th ପୁରା କାନ୍ଦି କାନ୍ଦି ଯାଆନ୍ତି, ଆମେ ଯିବୁନି, ଆଉ ଏଇଠି 9th ଖୋଲା ହଉ, ଆମେ ପାଠ ପଢ଼ିବୁ, ଆମେ ଏଇଠି ରହିବୁ। ତା'ପରେ ସେ ଜାଗାର ବାତାବରଣ ଟିକେ ଅଲଗା। ଆପଣ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ କି ଅଲଗା ସ୍କୁଲରେ ଦେଖିବେ ତା'ର ଆବହାୱ ଟିକେ ଅଲଗା, ପିଲାଗୁଡ଼ାକ ଛୋଟବେଳେ ବି ବହୁତ ଟିକେ ଅଲଗା ପ୍ରକାର ହୋଇଯାଆନ୍ତି, କିନ୍ତୁ ଆମ ଭିତରେ ଏ ପିଲାଙ୍କ ଭିତରେ ବି ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏସବୁ ଗୋଟେ ଅଛି। ନିଜ ପରିଶ୍ରମ ଓ ଉଦ୍ୟମ ବଳରେ ନିଆଳି ଅଞ୍ଚଳରେ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିବାରେ ନିରୁପମାଙ୍କ ଅବଦାନ ଅତୁଳନୀୟ। ବିନା କୌଣସି ଆର୍ଥିକ ସହଯୋଗରେ ଏହି ଶିକ୍ଷାନୁଷ୍ଠାନକୁ ଗଢ଼ି ତୋଳିବାରେ ତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି, ବରଂ ସ୍କୁଲକୁ ନିଜ ପରିବାରର ଦାୟିତ୍ୱ ଭଳି ସମ୍ଭାଳିବାରେ ସେ ନିଜକୁ ସାମିଲ କରିପାରିଛନ୍ତି। ଶିକ୍ଷାନୁଷ୍ଠାନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବତୀ ଓ ମହିଳାଙ୍କୁ କର୍ମନିଯୁକ୍ତି ଦେବାରେ ବି ସହାୟକ ହୋଇପାରିଛନ୍ତି ନିରୁ ନାନୀ। ସ୍ୱାଭାବିକ ଭାବେ ମଣିଷ ଯେମିତି ସେ ତା'ଠାରୁ ବହୁତ ଉଚ୍ଚକୁ ଯାଇ ଏଭଳି ଗୋଟିଏ ସ୍କୁଲ ଗଢ଼ିବାର ପ୍ରୟାସକୁ ଏବେ ବି ଜାରି ରଖିଛନ୍ତି, ସେଇଥିପାଇଁ ସାଧାରଣ ମହିଳାଠାରୁ ସେ ଟିକେ ଭିନ୍ନ। ଇଏ ନିଆଳି ଅଞ୍ଚଳର ନାନୀ, ଇଏ ମୋ ନାନୀ ନୁହଁ, କିନ୍ତୁ ମୁଁ ନିଆଳି ଅଞ୍ଚଳର ଜଣେ ସଚେତନ ନାଗରିକ ହିସାବରେ ରାଜ୍ୟ ସରକାରଙ୍କ ପାଖରେ ଯୋଡ଼ହସ୍ତରେ ନିବେଦନ କରି କହୁଛି, ଇଏ ସରକାର ଇଏ ଅନୁଷ୍ଠାନଟାକୁ ଟିକିଏ ଶୁଭ ଦୃଷ୍ଟି ଦିଅନ୍ତୁ। ଆମେ ଯେତେବେଳେ ଏଠିକି ସିଫ୍ଟ କଲୁ ସ୍କୁଲଟାକୁ, ବହୁତ ଜଣ ବି ଆମର ମାନେ ମ୍ୟାନେଜିଂ କମିଟି ମେମ୍ବର ବି ବହୁତ ବିରୋଧ କଲେ,
ହେଲେ ଏଠି ସ୍କୁଲ ନିଅନି କିନ୍ତୁ ଯଦି ମା କୃପା କରି ଏଠିକି ଆଣିଥିଲେ ଆଉ ଯଦି ନ ଆସିଥାନ୍ତା ଦୁଇ ବର୍ଷ କରୋନାରେ ଆମେ 27 ମାସର ଘର ଭଡ଼ା ଦେବାଟା କେତେ ବାଧିଥାନ୍ତା କେଉଁ ବ୍ୟକ୍ତି ବିଶେଷ କିଛି କରୁନି କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ଏଇଟା ନୁହଁ ଏଇଟା ମାଆଙ୍କ ସମ୍ପତ୍ତି ଏଇଟା ମାଆଙ୍କର ଅନୁଷ୍ଠାନ ମାଆଙ୍କ କାମ ଏଠି ମାଆଙ୍କ ପାଇଁ ଆମେ ବି କାମ କରୁଛେ ଘରର କାମ ସହିତ ଆମେ ଠିକ୍ ସମୟରେ ଆସି ଶିକ୍ଷାକେନ୍ଦ୍ରରେ ପହଞ୍ଚୁ ଆଉ ତାକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁ ପିଲାମାନେ ବି ବହୁତ ଆମର ଆକ୍ଟିଭ୍ ଅଛନ୍ତି ସେମାନେ ଆମକୁ ଶିକ୍ଷାକେନ୍ଦ୍ରରେ ପାଠପଢ଼ାରେ ଡିସିପ୍ଲିନ୍ ରଖିବା ଇଏ କରିବା ସବୁଥିରେ ସାହାଯ୍ୟ କରନ୍ତି ପିଲାମାନେ ପାଠପଢ଼ା ତ ଆମର ଏଠି ବହୁତ ଭଲ ହେଉଛି ମୁଁ ନୂଆ ଯେତିକି ଦିନ ଆସିଲି ସମସ୍ତେ ପିଲାମାନଙ୍କ ସହିତ ମିଳିମିଶିକି ବହୁତ ଭଲସେ ପାଠପଢ଼ାଟିକୁ ନିଭାଉଛନ୍ତି ତା ବ୍ୟତୀତ ଆମ ଏଇ ବିଦ୍ୟାଳୟରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ବି ସବୁ ରହୁଛି ଡ୍ୟାନ୍ସ ହଉ ସଙ୍ଗ ହଉ ଡିବେଟ୍ ହଉ ସବୁଗୁଡ଼ାକ ପିରିୟଡ଼ ୱାଇଜ୍ ଆମର ଚାଲିଛି ପବିତ୍ର ପ୍ରାଚୀ ନଦୀ ତୀରରେ ଅବସ୍ଥିତ ନିଆଳିରେ ଶିକ୍ଷାର ବିକାଶକୁ ପ୍ରାଧାନ୍ୟ ଦେଇ ଏକ ପୂର୍ଣ୍ଣାଙ୍ଗ ଆଦର୍ଶ ଶିକ୍ଷାକେନ୍ଦ୍ର ଖୋଲିବାରେ ସଫଳ ହୋଇଛନ୍ତି ନିଆଳିର ନାନି ନିରୁପମା କେବଳ ଛାତ୍ରଛାତ୍ରୀ କାହିଁକି ଆଖପାଖ ଶିକ୍ଷିତ ଯୁବତୀ ଓ ମହିଳାମାନଙ୍କ ରୋଜଗାରର ମାଧ୍ୟମ ସାଜିଛି ଏ ଚାଟଶାଳୀ ହେଲେ ଏଥିପାଇଁ ତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା ହେଲେ ଦୃଢ଼ ମନୋବଳ ନେଇ ଶ୍ରେଣୀଗୃହଠାରୁ ରାସ୍ତାଘାଟ ତିଆରି ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତୁଲାଇବାରେ ସେ ସଫଳ ହୋଇଥିଲେ ମସିହାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷାକେନ୍ଦ୍ରର ପଡ଼ିଥିଲା ମୂଳଦୁଆ ଆଉ ପରେ 2007ରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା ନାମଲେଖା ହେଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ଭଡ଼ାଘରେ ସ୍କୁଲ ପରିଚାଳନା ହେତୁ ତାଙ୍କୁ ନାହିଁ ନଥିବା ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା ଶେଷରେ ନିଜସ୍ୱ ଜମି ପ୍ରଦାନ କରି ଇଟା ପକାଇବାଠାରୁ ଛାତ ଏପରିକି ରାସ୍ତାଘାଟ ସଂଯୋଗ କରିବା ପାଇଁ ସବୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାରେ ସକ୍ଷମ ହୋଇଥିଲେ ନିରୁପମା 2007 ମସିହାର ହାଟଗାଡ଼ିଆ ପୋଖରୀ ଉପରେ ଗୋଟିଏ ଜାଗା ଥିଲା ମହାପାତ୍ର ନୀଳମଣି ସାହୁଙ୍କର ଏବଂ ସେହି ଘରେ ହିଁ ଆମେ ପାଠଚକ୍ର କଲୁ ଏବଂ ସଂକଳ୍ପବଦ୍ଧ ହେଇ ସେଉଠୁ ସ୍କୁଲଟିଏ ଆରମ୍ଭ କଲୁ ମୋ ହେତୁ ପାଇଲା ଦିନଠୁ ମୁଁ ଦେଖିଛି ଯେ ମୋ ପାଇଁ ସିଏ ହେଉଛି ମୋର ବାପ ଭାଇ ଭଉଣୀ ମା ମୁଁ ତାକୁ ଏଇଭଳିଆ ଦେଖେ ଆଉ ବେଶୀ ହେଲେ ମୁଁ ଭାବୁଛି ସେ ବର୍ତ୍ତମାନ ଏ ଅଞ୍ଚଳ ପାଇଁ ସମସ୍ତଙ୍କ ପାଇଁ ଗୋଟେ ନାନୀ ଶବ୍ଦ ତିଆରି କରିଦେଇଛି କ'ଣ ନା ସ୍କୁଲକୁ ଗଲେ ନର୍ସରୀ ପିଲାଙ୍କ ଠାରୁ ଷ୍ଟାଫ୍ ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ସମସ୍ତେ ନାନୀ ଅଭିଭାବକଙ୍କ ମନରେ ନାନୀ ତେଣୁ ଇଏ ନାନୀ ଡାକଟା ଯେତେବେଳେ ମୁଁ ଶୁଣିଦେଉଛି କ'ଣ ମୁଁ ଭାବୁଛି ଯେ ମୋ ନାନୀ କ'ଣ ଇଏ ଦୁନିଆର ନାନୀ ହେଇଗଲା 2007 ଏପ୍ରିଲ 24 ମାଆଙ୍କର ଗୋଟେ ଦର୍ଶନ ଦିନ ପଣ୍ଡିଚେରୀ ମୁଁ ଯାଇଥିଲି ସେଠି ସବୁ ତା ପୂର୍ବରୁ ଲିଫ୍ଲେଟ୍ ବ୍ୟାନର୍ ସବୁ କରିଥିଲୁ ତାକୁ ମୁଁ ନେଇକି ତା'ର ଆଶ୍ରମରେ ଟିକିଏ ଏସବୁମାନଙ୍କ ସହିତ ଆଲୋଚନା କରି ବ୍ଲେସିଂ ସେକା ନେଇକି ଆସିଲି ଜୁନ୍ ମାସରେ ଆଡ଼ମିସନ୍ ଆରମ୍ଭ ହେଲା ଆଡ଼ମିସନ୍ ଆରମ୍ଭ ହେଲା ବେଳକୁ ପ୍ରଥମେ ମୋ ଭାଇର ଗୋଟେ ପୁଅଟେ ଆମ ଘରେ ଥାଏ ପ୍ରଥମେ ତା'ର ମୁଁ ଆଡ଼ମିସନ୍ କଲି କାରଣ ନହେଲେ ଆମ ଘରର ପିଲା ଯଦି ଆଡ଼ମିସନ୍ ନ କରୁଛି ତାହେଲେ ବାହାର ଲୋକ ବି ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେନି ତେଣୁ ତା'ର କଲୁ ତା'ର ଯେତେବେଳେ କଲି ବି ଘରେ ବି କହିବାକୁ ପଡ଼ିବ ଯେ ବାହାରେ କେତେଜଣ ପିଲା ଆଡ଼ମିସନ୍ କରିସାରିଲେଣି ଏଇଟା ବି ମୁଁ ମିଛ କହିଲି ମାଆଙ୍କୁ ଇଏ କରି ମିଛ କହି ତା'ପରେ ଆଡ଼ମିସନ୍ ଆରମ୍ଭ ହେଲା ଆମେ ପ୍ରଥମ ବର୍ଷ ଆମର 22ଟି ପିଲା ଆଡ଼ମିସନ୍ କରିଥିଲେ ଆଉ 6 ଜଣ ଆମର ଟିଚର୍ ଥିଲେ ଆମର ସ୍କୁଲ ଆରମ୍ଭ ହେଲା 7/7/2007 ସେଟା ଗୋଟେ 7ଟା ଗୋଟେ ଏମିକୁ ଦେଖିକି ଆମେ ସେଦିନ ସ୍କୁଲ ଆରମ୍ଭ କଲୁ ଶିକ୍ଷାକେନ୍ଦ୍ର ଖୋଲି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ଯେ କେବଳ ତାଙ୍କର ଏକମାତ୍ର ନିଶା ତା ନୁହେଁ ବରଂ ନିଜ ପେସାକୁ ସଦୁପଯୋଗ କରି 2 ଦଶନ୍ଧିରୁ ଉର୍ଦ୍ଧ ସମୟ ନିଃସ୍ୱାର୍ଥପର ସେବା ଯୋଗାଇ ଆସୁଛନ୍ତି ଡାକ୍ତର ନିରୁପମା ମିଶ୍ର ନିଆଳି ବଜାରରେ ଏକ ଆୟୁର୍ବେଦ କ୍ଲିନିକ୍ ଖୋଲି ମାଗଣା ଚିକିତ୍ସା ଦ୍ୱାରା ଆଖପାଖ ଅଞ୍ଚଳରେ ସୁନାମ ଅର୍ଜନ କରିପାରିଛନ୍ତି କେବଳ ଏତିକିରେ ସୀମିତ ନୁହେଁ ନିରୁ ନାନୀଙ୍କ ସମାଜ ସେବାର ନିଦର୍ଶନ ପେସାରେ ଯଦିଓ ଜଣେ ସରକାରୀ ଡାକ୍ତର ହେଲେ ସେବା କରିବା ସତେ ଯେପରି ତାଙ୍କର ଜନ୍ମଗତ ଦୁର୍ବଳତା ଏହି ଉଦ୍ଦେଶ୍ୟରେ 1996 ମସିହାରୁ ନିଆଳି ବଜାରରେ ନିରାମୟ ଆୟୁର୍ବେଦ ଆଳୟ ନାମରେ ଏକ କ୍ଲିନିକ୍ ଖୋଲି ଦୈନିକ ମାଗଣା ଚିକିତ୍ସା ଯୋଗାଇ ଆସୁଛନ୍ତି ଡାକ୍ତର ନିରୁପମା ମିଶ୍ର ରୋଗୀମାନଙ୍କୁ ଉତ୍ତମ ସେବା ଦେବାରେ ନିଆଳି ଓ ଏହାର ଆଖପାଖ 20 କିଲୋମିଟର ପରିଧିରେ ତାଙ୍କର ବେଶ ସୁନାମ ରହିଛି ଏଠି ଆମର ଡକ୍ଟର ନିରୁପମା ମିଶ୍ର ପ୍ରାୟ ନିଆଳିରେ 26 ବର୍ଷ ତାଙ୍କ କ୍ଲିନିକ୍ ଅଛି ସେ ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର
ସମୟ ପାଇଲେ ସେ ସକାଳ ସନ୍ଧ୍ୟାରେ ଲୋକଙ୍କ ସେବା କରନ୍ତି, ବହୁତ ଉତ୍ତମ ସେବା ଦିଅନ୍ତି, ଭଲ ଔଷଧ ଦିଅନ୍ତି, ତାଙ୍କ ଔଷଧ ବହୁତ ଭଲ କାମ କରେ। ବହୁତ ଏଲୋପାଥି ଖାଇବା ପରେ 4-5 ବର୍ଷ ହେବ, ଏଇ ଟ୍ରିଟମେଣ୍ଟ ନେଲେ କାଳେ ଭଲ ହୋଇଯିବ। ଶ୍ୱଶୁର ଆସି ଏଠୁ ମେଡ଼ିସିନ ନେଇଥିଲେ, 4-5 ଦିନ ଖାଇଲା ପରେ ଭଲ ହୋଇଛି। ନାନୀର ଗୋଟେ ସେବା ମନବୃତ୍ତି ଅଛି, ଆଉ ନାନୀର ଚିକିତ୍ସା ପଦ୍ଧତିଟା ଏମିତି ଯେ କି ନାନୀ ପାଇଁ ବର୍ତ୍ତମାନ ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା ଏପଟ ଆଡ଼ୁ ପେସେଣ୍ଟ ଆସନ୍ତି, 4-5 ଭିତରେ ଆସି ଏଠି ପହଞ୍ଚିବ, ପହଞ୍ଚିକରି ରୋଗୀ ସେବା କରିବ ଆଉ ବିନା ପାରିଶ୍ରମିକରେ। ମୁଁ ଯେତେବେଳେ ଛୁଟିରେ ଗୋଟେ ଯୋଡ଼େ ଦିନ ଘରକୁ ଆସେ, ସେଥିରେ ଘରକୁ ବହୁତ ପେସେଣ୍ଟ ଆସନ୍ତି ଆଉ କୁହନ୍ତି ଯେ ଆମେ ହଇରାଣ ହେଉଛୁ, ତୁମେ ଏଠି ଗୋଟେ କର। ମୁଁ ତାପରେ ଏଠି ଜଣେ କ୍ୱାକ୍ ଥିଲା, ସେ ତା'ର ମେଡ଼ିସିନ୍ର ଯାହା ଦାମ୍ ଥାଏ ଯଦି 90 ତାକୁ କାଟିକି ତାଙ୍କଠୁ ଅଧିକା ପଇସା ନେଉଥିଲା। ମୁଁ ତ ସେତେବେଳେ ସପ୍ତାହରେ ଗୋଟେ ଦିନ ଯୋଡ଼େ ଦିନ ଏମିତି ଆସୁଥିଲି, ଯାଜପୁରରେ ଥିଲି। ତାପରେ ଏପଟେ ଭିଲେଗ୍ରାମ ଟ୍ରାନ୍ସଫର୍ ହେଇ 2002 ମସିହାରେ ଆସିଲା ପରେ ରେଗୁଲାର ସବୁଦିନ ଇଭିନିଂରେ ବସିଲି। ଭିର୍ଣ୍ଣା ଜଣେ ନାରୀ ନିରୁପମା, ସରକାରୀ ଚାକିରି କରିବି ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ କରିବାକୁ ସେ ପଣ କରିଛନ୍ତି। ତା ସହ ଗରିବ ଦୁଃଖୀ ରଙ୍କୀଙ୍କୁ ଚିକିତ୍ସା କରିବା ଦିଗରେ ବି ନିଜକୁ ସାମିଲ କରି ସମାଜ ସେବାର ବ୍ରତକୁ ଜୀବନର ମନ୍ତ୍ର ଭାବେ ଗ୍ରହଣ କରିଛନ୍ତି। ଏଥିପାଇଁ ନିଜକୁ ଅବିବାହିତ ରଖି ଅନେକ ବିପରୀତ ପରିସ୍ଥିତିରେ ବି ନିଜର ସକାରାତ୍ମକ ଚିନ୍ତାଧାରା ବଳରେ ସେ ଜିତିବା ଶିଖିଛନ୍ତି। ବୃତ୍ତିଗତ କ୍ଷେତ୍ରରେ ନିଜକୁ ବେଶ୍ ଦକ୍ଷ ଓ ଅଭିଜ୍ଞ କରିପାରିଛନ୍ତି ଡାକ୍ତର ନିରୁପମା ମିଶ୍ର। ପୁରୀ ଆୟୁର୍ବେଦ କଲେଜରୁ ଅଧ୍ୟୟନ ସାରି ଦିଲ୍ଲୀରେ ଚାକିରି କରିଥିଲେ, ପରେ ରାଜ୍ୟକୁ ଫେରି ଆୟୁର୍ବେଦ ଡାକ୍ତରୀ ସହ ଏକାଧିକ ସମାଜସେବା କ୍ଷେତ୍ରରେ ବି ନିଜକୁ ସାମିଲ କରିପାରିଥିଲେ ଡାକ୍ତର ନିରୁପମା। ପୁରୀରେ ମୋର ହାଉସ୍ ଏଜେନ୍ସିପ୍ ସରିଲା 88 ଏପ୍ରିଲ ସରିଲା ପରେ ମୁଁ 2-4 ଘରେ ଥିଲି। ତାପରେ ମୁଁ ପକେଇଥିଲି ସବୁ ଦିଲ୍ଲୀ, ମୁଁ PG ପାଇଁ ସେ ବର୍ଷ ପକେଇଥିଲି, କିନ୍ତୁ ହାଇଦ୍ରାବାଦ ସେ ବର୍ଷ ଆଉଟ୍ ଅଫ୍ ଷ୍ଟେଟ୍ ପିଲାଙ୍କୁ ସେ ନେଲାନି, ସେଇଟା କୌଣସି କାରଣ ପାଇଁ ବନ୍ଦ ରହିଲା। ତାପରେ ମୁଁ ମୋର ଦିଲ୍ଲୀରେ ପକେଇଥିଲି, ଦିଲ୍ଲୀରେ ମୋର ଜବ୍ଟା ଆସିଲା। ଆମେ 3-4 ଆମର ମୋର ସିନିୟର ଅପା 3-4 ଏମିତି ମିଶିକି ଆମେ ଦିଲ୍ଲୀ ଯାଇଥିଲୁ। 1999 January 4 ଆମେ ଦିଲ୍ଲୀ ଗଲୁ, 6 ସେଠି ପହଞ୍ଚିଲୁ। 6 ଯେଉଁ ନା ରାଙ୍ଗାବିଲାଙ୍କୁ ଫାଶୀ ଦିଆହେଉଥିଲା ସେଦିନ, ସେଦିନ ମୁଁ ଦିଲ୍ଲୀ ସେଠି ଚାକିରିରେ ମୁଁ ଜଏନ୍ କରିଥିଲି। ସେଠି ଗୋଟେ ସତ୍ୟପ୍ରକାଶ ମହାଲବ୍ୟଙ୍କର ଗୋଟେ ହସ୍ପିଟାଲ ଥିଲା, ସେଠି କିଛି ଦିନ ଜଏନ୍ କରିଥିଲି। ତାପରେ ମୋର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଲା ପରେ ମୁଁ ତାପରେ ଆସି ଏପଟେ ଜଏନ୍ କଲି, ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା କୋରାପୁଟ। ଫିସ୍ ନିଅନ୍ତି ନାହିଁ, ଆଉ ଔଷଧ ଦିଅନ୍ତି, ସେଥିରେ ବି କିଛି କନସେସନ୍ କରନ୍ତି ଗରିବ ଲୋକମାନଙ୍କ ପାଇଁ। ଏଥିରେ ବହୁତ ଉପକୃତ ହୋଇଛନ୍ତି ଗରିବ ଲୋକମାନେ। ମୁଁ ମଧ୍ୟ ଏଇ 2 ହେଲା ଡାଇବେଟିସ୍ ଔଷଧ ମ୍ୟାଡ଼ାମଙ୍କ ଠୁ ନେଉଛି, ରେଗୁଲାର ନେଉଛି। ଏଇଟା ବହୁତ ଶସ୍ତାରେ ମୁଁ ଟ୍ରିଟମେଣ୍ଟ ହୋଇପାରୁଛି। ତାଙ୍କ ଭଳି ଜଣେ ମିଷ୍ଟାଭାଷୀ ସମାଜସେବୀ ଶୃଙ୍ଖଳିତ ହେଉଛି ଶ୍ରେଣୀ ହେଉଛି ଲୋକ ଯେତେ କହିଲେ ମଧ୍ୟ ମୁଁ ଭାବୁଛି ବୋଧେ ହେଉଛି କମ୍ ହୋଇଯିବ। ଏକ ଶିକ୍ଷିତ ସମାଜ ଗଠନ କରିବା ହେଉଛି ତାଙ୍କ ଜୀବନର ଲକ୍ଷ୍ୟ। ମଣିଷ କାରଖାନାରୁ ସୃଷ୍ଟି ହେଉଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଭଲ ମଣିଷ ହୋଇ ବାହାରିବେ ତାହା ହିଁ ତାଙ୍କର ଉଦ୍ଦେଶ୍ୟ, ଆଉ ଏହି ଲକ୍ଷ୍ୟରେ ଜୀବନର ଅଧା ବୟସ ବିତିସାରିଛି। ଆଗକୁ ସମାଜ ସେବା ସହ ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରି ଜୀବନ ଜିଇଁବାକୁ ସେ ଲକ୍ଷ୍ୟ ରଖିଛନ୍ତି। ସେଇଥିପାଇଁ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସମାଜସେବୀ ଡାକ୍ତର ନିରୁପମା ମିଶ୍ର। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁରେ ଜନ୍ମଗ୍ରହଣ କରିଥିଲେ 60 ନିରୁପମା ମିଶ୍ର। ସ୍ୱର୍ଗତ ଜଗନ୍ନାଥ ମିଶ୍ର ଓ ସ୍ୱର୍ଗତ ଉମାରାଣୀ ମିଶ୍ରଙ୍କ ଝିଅ ନିରୁପମା ଛୋଟବେଳୁ ସେବା କରିବା ନିଶାରେ ଡାକ୍ତରୀ ବୃତ୍ତିକୁ ଆଦରି ନେଇଥିଲେ। ଏପରିକି ନିଜର ସ୍ୱାଧୀନତାକୁ ବଜାୟ ରଖିବା ଲକ୍ଷ୍ୟରେ ସେ ବିବାହ ନ କରି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଛନ୍ତି। ଏହାର ଭିତରେ ଅନେକ ଅକୁହା କଷ୍ଟକୁ ଛାତିରେ ଜାବୁଡ଼ି ଧରି ଏକା ଏକା ବାଟ ଚାଲିବାରେ ସଫଳ ହୋଇଛନ୍ତି, କୌଣସି ପ୍ରଶଂସା ପଛରେ ନ ଗୋଡ଼େଇବି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ପରିବାର ଏବଂ ଲେଖାପଢ଼ା ଓ କବିତା ଲେଖାରେ ତାଙ୍କର ଅବସର ସମୟ ବିତେ। ଅନ୍ୟ ଉପରେ ନିର୍ଭର ନ କରି ନିଜ କର୍ମ ଓ ଆତ୍ମବିଶ୍ୱାସ ବଳରେ
ଅସମ୍ଭବକୁ ସମ୍ଭବ କରିହେବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସଭିଙ୍କ ପ୍ରିୟ ନିରୁ ନାନୀ ତଥା ଡାକ୍ତର ନିରୁପମା ମିଶ୍ର। ତା ମନରେ ଗୋଟେ ଥିଲା ଯେ ମୁଁ ବିବାହ ହେଲା ପରେ ଅନ୍ୟର ଦ୍ୱାରସ୍ଥ ହେବି ନାହିଁ, ମୁଁ ନିଜ ଚିନ୍ତାଧାରାରେ ନିଜକୁ ନିଜେ ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବି, ଆଉ ଯେପର୍ଯ୍ୟନ୍ତ ମୋର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ ମୋ ପାଇଁ ଅଛି, ସିଏ ସବୁ ହିଁ କରିବେ, ମୁଁ ତାଙ୍କର ନିମିତ୍ତ ମାତ୍ର ତାଙ୍କ ପାଖରେ। ଆମେ କ'ଣ ସମର୍ଥନ ଦେବୁ ତାକୁ ତ ନିଆଳିବାସୀ ସମର୍ଥନ ଦେଉଛନ୍ତି, ତା'ର ଯେଉଁ ନିଆରା ଚିନ୍ତାଧାରା ସିଏ ବର୍ତ୍ତମାନ ଆମେ ତା'ର ଭାଇ ଯଦିଓ ତିନୋଟି ଅଛୁ କିନ୍ତୁ ତା'ର ବର୍ତ୍ତମାନ 3000 ଭାଇ। ମୁଁ ସବୁବେଳେ ଗୋଟେ ଭାବୁଥିଲି ଯେ ମୁଁ ସେ ଲାଇଫ୍ ହେଲେ ତୁମେ ଲିମିଟେଡ଼୍ ହୋଇଯିବ, ତୁମର ସ୍ପିୟର୍ଟା ବହୁତ କମିଯିବ, ତୁମେ ଗୋଟେ ଲିମିଟେଡ଼୍ ସ୍ପିୟର୍ ଭିତରେ ତୁମେ ବାସ କରିବ, ତୁମେ କେବେ ଗୋଟେ ବ୍ରଡ଼ନେସ୍ ତୁମ ଭିତରେ ଆସିପାରିବନି। ସେଥିପାଇଁ ମୁଁ ସବୁବେଳେ ଭାବେ ଯେ ମୋର ଏକଦମ ଗୋଟେ ଭାଷ୍ଟନେସ୍ ବ୍ରଡ଼ନେସ୍ ଭିତରେ ମୁଁ ରହିବି, ଯେ ସମସ୍ତେ ମୋର ବୋଲି ମୁଁ ଭାବିବି। ବାହାରକୁ ତୁମେ ଯେତେ ଯାହା ହୁଅ କିନ୍ତୁ ଭିତରେ ତୁମକୁ ସେତିକି ମାନେ ଦୃଢ଼ ହେବାକୁ ପଡ଼ିବ, ଯେତେବେଳେ ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼୍ ଗୋଟେ ରହିବ ମୋର ଷ୍ଟ୍ରଙ୍ଗଲି ମୁଁ ଲାଇଫ୍କୁ ଫେସ୍ କରିବା ପାଇଁ ବି ନିଜକୁ ସେତିକି ମାନେ ନିଜକୁ ସଜାଡ଼ିବାକୁ ପଡ଼ିବ, ପ୍ରସ୍ତୁତ କରିବାକୁ ପଡ଼ିବ। ନିଆଳିର ନାନୀ ନିରୁପମା ଚିରାଚରିତ ବୃତ୍ତିଗତ ପେସାରୁ ବାହାରି ନିଜ ନିଶାକୁ ସାକାର କରିବାର ସ୍ୱପ୍ନକୁ ପୂରଣ କରିବାରେ ସେ ସଫଳ ହୋଇଛନ୍ତି। ଦୁର୍ବଳ ମାନସିକତାର ଊର୍ଦ୍ଧ୍ୱରେ ଦୃଢ଼ ମନୋବଳ ସହ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଡାକ୍ତର ନିରୁପମା ମିଶ୍ର। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇପାରନ୍ତି ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।